ଦାରିଙ୍ଗବାଡି ଯାଇଥିଲେ ମୁଁ ତତେ ଦାରିଙ୍ଗବାଡି କଥା 3 ଥର ପଚାରିଛି ମୁଁ ଦାରିଙ୍ଗବାଡି କହିଛି ନା ବ୍ୟାକ୍ କର ଦାରିଙ୍ଗବାଡି କହିଛି ନା ମତେ ଆଉ ଶୁଣ ଭାଇ ମୁଁ ଗାଡି ଚଲେଇକି ଏତେ ବାଟ ଯିବି ନାଇଁ ମୁଁ ତତେ କଥା ଦଉଛି ତୁ ଓଲେଇକି ମାରି बड़ा मौत से पाला मेरा हो बड़ा मौत से पाला मेरा या आज मैं रहूंगा या सामने वाला मेरा तो गोड़ तोड़ फिल्म शुरू हुई है।